ଜମୁଛି ଶିଶିର ସରସ ମେଳା ରବିବାର ହୋଇଥିବାରୁ ଆଜି ମେଳାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବରମୁଣ୍ଡା ବିଜ୍ ପଟ୍ଟନାୟକ ଖେଳ ପଡ଼ିଆରେ ଚାଲିଥିବା ଶିଶିର ସରସ ମେଳାକୁ ଆସି ଲୋକେ ବିଭିନ୍ନ ସାମଗ୍ରୀ କିଣି ନେଉଥିବା ଦେଖିବାକୁ ମିଳିଛି। ଶିଶିର ସରସ ମେଳାରେ ଖୋଲିଥିବା 400ଟି ଷ୍ଟଲରେ SSG ମହିଳାମାନେ ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି। ମେଳାରେ ପଣ୍ଡିଚେରୀର କାଗଜ ତିଆରି ସାମଗ୍ରୀ, ଉତ୍ତରପ୍ରଦେଶର ଲୁହା ସାମଗ୍ରୀ, ଛତିଶଗଡ଼ର ଟସର ଲୁଗା, ଆସାମର ବାଉଁଶରୁ ପ୍ରସ୍ତୁତ ସାମଗ୍ରୀ, ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର ଓ ମଣିପୁରର ଶୀତ ବସ୍ତ୍ର, ପଶ୍ଚିମବଙ୍ଗର ଝୋଟରୁ ତିଆରି ଜିନିଷ ଓ ହସ୍ତତନ୍ତ ସାମଗ୍ରୀ, ମଧ୍ୟପ୍ରଦେଶର ଚାନ୍ଦେରୀ ପୋଷାକ, ମଣିପୁର ତଥା ଉତ୍ତର ପୂର୍ବ ରାଜ୍ୟର କୃତ୍ରିମ ଫୁଲ, ଗୁଜରାଟର ଘରସଜା ସାମଗ୍ରୀ ଏବଂ କାଠ ଉପକରଣ, ପଞ୍ଜାବର ଫୁଲକେରୀ ପୋଷାକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗର ହସ୍ତତନ୍ତ ସାମଗ୍ରୀ ସହିତ ଓଡ଼ିଶାର ଆଦିବାସୀମାନଙ୍କ ଅଳଙ୍କାର, ଢୋକରା ଜିନିଷ, ଟେରାକୋଟା, ଅଦରକାରୀ କାଗଜରୁ ତିଆରି ଘର ସାଜସଜ୍ଜା ସାମଗ୍ରୀ, ଖାଦ୍ୟ ଓ ମସଲା ଭଳି ଜିନିଷ ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଲୋକମାନଙ୍କର ମନମୋହୁଛି।